ଦୂଷିତ ପାଣି ପାଇଁ କିଡ୍ନୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଆଶଙ୍କା କରାଯାଉଛି। ଜଣେ କି ଦୁଇ ଜଣ ନୁହେଁ, ଗୋଟିଏ ଗାଁର 7 ଜଣ ଏହି ରୋଗରେ ଆକ୍ରାନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସଞ୍ଜୟନଗର ଅଞ୍ଚଳରେ। ଏଭଳି ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ବଢ଼ୁଛି କିଡ୍ନୀ ଆକ୍ରାନ୍ତଙ୍କ ସଂଖ୍ୟା, ଜଣେ କି ଦୁଇ ଜଣ ନୁହନ୍ତି। ଗାଁର 7ରୁ ଅଧିକ ଯୁବକ, ବୃଦ୍ଧ ବୃଦ୍ଧା ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳକୁ ଲାଗି ରହିଛି ସଞ୍ଜୟନଗର ଗାଁ। ଏହି ଗାଁରେ ଅନେକ ଆଦିବାସୀ ପରିବାର ବସବାସ କରନ୍ତି। ଏହି ଗାଁରେ ଦୂଷିତ ପାଣି ପିଇ ଅନେକ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇଥିବା ଆଶଙ୍କା କରାଯାଉଛି। ଉପଯୁକ୍ତ ଚିକିତ୍ସା ଅଭାବରୁ ଆକ୍ରାନ୍ତମାନେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପୂର୍ବରୁ ଏହି ଗାଁର ଅନେକ ଲୋକ ଏହି ରୋଗର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ିଥିବା ଅଭିଯୋଗ ହୋଇଛି। ମେଡିକାଲକୁ ଗଲୁ, ସେତେବେଳେ ଡକ୍ଟର ପାଖରେ ଟେଷ୍ଟ କଲା ପରେ ରିପୋର୍ଟ ବାହାରିଲା ପରେ ଡକ୍ଟର କହୁଛନ୍ତି ଆମର କିଡ଼ନୀ ପ୍ରୋବ୍ଲେମଟା ବାହାରିଛି, ତେଣୁ ଆମେ କ'ଣ କରିବୁ, ଡକ୍ଟର ଯେଉଁ ମେଡ଼ିସିନ ଲେଖୁଛନ୍ତି ଆମେ ସେଇ ମେଡ଼ିସିନ ବର୍ତ୍ତମାନ ଖାଉଛୁ ମଧ୍ୟ। ସରକାର ତରଫରୁ ଯଦି ଆମେ ଅନୁରୋଧ କରୁଛୁ ପରିବେଶରେ କେମିତି ସୁରକ୍ଷିତ ହୋଇପାରିବ, ଏ ଭଲ ହୋଇଥାନ୍ତା। ପାନୀୟ ଜଳ ମୁଖ୍ୟତଃ ହେଉଛି ପାନୀୟ ଜଳର ସମସ୍ୟା। ଗାଡ଼ି ଭଡ଼ା ବି ଯିବା ଆସିବା, ମୋର ରୋଜଗାର କିଛି ନାହିଁ, ଛୋଟ ଛୁଆ ସବୁ ଅଛନ୍ତି, ଏବେ ଟିକେ ବଡ଼ ହୋଇଗଲେ ହଁ ମୋର କିଡ଼ନୀ ପୁରା ଖରାପ। ସରକାର କିଛି ଆମମାନଙ୍କୁ ସାହାଯ୍ୟ କଲେ କିଛି ଉନ୍ନତି ହୋଇପାରିବ, ଆମମାନଙ୍କର ପରିବାର ପିଲା ଛୁଆଙ୍କୁ କେମିତି ପୋଷିବ ବୁଝିଲେ ନା, ସେମାନଙ୍କୁ କେମିତି ପୋଷିବ ବଡ଼, ସେଇଟା ଚିନ୍ତା ଆମେ ଆମେ ଗାଁରେ ଥିବା ଗୋଟିଏ ନଳକୂଅ ଉପରେ 50ରୁ ଉର୍ଦ୍ଧ ପରିବାର ନିର୍ଭର କରୁଛନ୍ତି, କିନ୍ତୁ ଏହି ନଳକୂଅ ପାଣି ପିଇବା ପାଇଁ ଅନୁପଯୁକ୍ତ। ତେବେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଲୋକମାନେ ଏହି ନଳକୂଅର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଉପଯୁକ୍ତ ପାନୀୟ ଜଳର ବ୍ୟବସ୍ଥା କରାଯାଇଥାନ୍ତା, ତେବେ ଅବଶିଷ୍ଟ ଜୀବନ ବଞ୍ଚିଯାଆନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପକ୍ଷରେ ଏହି ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଖବର ପାଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାହୁଁଛୁ କ'ଣ ଆଉ କିଛି ସରକାରଠାରୁ କିଛି ସାହାଯ୍ୟ ପାଇଥିଲେ ଆମେ ଆଉ ଟିକେ ଭଲ ହେବା ପାଇଁ ଚାହୁଁଛୁ। ଭଲ ହୋଇଥିଲେ ଛୁଆ ପିଲା ବି ଟିକେ ଦେଖିପାରିଥାନ୍ତୁ, ଏଇନା ଛୋଟ ଛୋଟ ଛୁଆ ପିଲା ପାଠ ପଢ଼ି ପାରୁନୁ କି ଖାଇବାକୁ ଦେଇପାରୁନୁ, ମୋ ସ୍ତ୍ରୀ ଏକ କାମ କରୁଛି ଆଉ ଖାଇବା ପିଇବା ଭାରି ହଇରାଣ ହେଉଛୁ। ସେମାନଙ୍କର ରିପୋର୍ଟ ବି ଆମେ ସବୁ ଦେଖିଛୁ ଏବଂ ଲିଷ୍ଟ ବି କରିଛୁ, ଏ ବାବଦରେ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ନିଶ୍ଚିତ ଭାବେ ଜଣାଇବୁ ଏବଂ ଆବଶ୍ୟକୀୟ ଡିପାର୍ଟମେଣ୍ଟ ତରଫରୁ ଆବଶ୍ୟକୀୟ ପଦକ୍ଷେପ ଆମେ ନିଶ୍ଚିତ ନେବୁ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।